ବାନ୍ତି କରୁଛୁ ନା? ତାକୁ ଏବେ ଡ୍ରେସ୍ ପିନ୍ଧା ହବ। ପିନ୍ଧା ହେଇସାରିକି ଏ ବାବଲ କି ରାଗ ଦେଖୁଛ ନା? ଏ ବାବା କି ଛିଡ଼େ ତ ଜମା। ତାକୁ ଭାଇ ରାତି ସାରା ବାନ୍ତି ଭାଇ ବାନ୍ତି ରାତି ସାରା ଶୋଇନି। ସେ ଖାଲି କାନ୍ଦି କାନ୍ଦି ସାରା ଶୋଇଛି। ମୋ ଝିଅ କହିଲା ମୋତେ ବସେଇ ଦିଅ, ତାକୁ ବସେଇଦେଲି। ଦେଖୁଛ ନା ଭାଇ ମୋ ଗାଡ଼ି, ଦେଖୁଛ ଗୋଟେ KGF ଗାଡ଼ି। ତାକୁ ବସେଇଦେଲି, ଗେଲି ଗଲା। ମୁଁ ବି ଯିମି ଜଣ ହଉ ଟିକେ ଆସ ଭାରି ଆସ, ତାପରେ ଯିମୁ ଏବେ ଭାରି ଯିମୁ। ଭାରିକି ଆମେ ଅମରଗଡ଼ିଆ ଯିବାର ଅଛି। ମାଆଙ୍କ ବାସୁରୀ ମା ମାଆଙ୍କ ପାଖକୁ ଯିମୁ। ବାପା ସେଠି ଝାଡ଼ୁଛନ୍ତି। ଆମେ ଡାକିଲୁ ସେଠି ବାପାଙ୍କୁ ଡାକିଲୁ, ଶୁଭିଲାନି ଯେମିତି ଆମେ ଗେଲିର ମୋର ପୁଲ ଦେଇଗଲୁ। ପୁଲ ଦେଇ ଗେଲି ଗଲା। ମୁଁ ଡର ଲାଗୁଛି, ମୁଁ ଯିବିନି। କହିଲେ ଚାଲ କିଛି ହେବନି। ଭାଇ ତାଠୁ ପୁଲଟା ଭାଇ ଭାଇ ଖତରା ଥିଲା। ଏଇ ପୁଲଟା ଭାଇ ମୋ ସବୁ ପାରିଗନୁ, ଦେଖିଲା ମୋ ପୁଅ ପାରିଗଲାନି। ବାବା ମୋ ପୁଅର କି ଭକ୍ତି ଦେଖୁଛ? ବାବା ମୋ ଝିଅ କହିଲି ବାବା ନମ କରିଦିଅ, ନମ କରିଦିଅ। ଝିଅ କହିଲି ନମ କରିଦିଅ, କିନ୍ତୁ ହସୁଥିବ। ବାବା ହେଲା ଭାଇ ବୁଢ଼ାକୁ ୱେଟ୍ କରି 2 ଘଣ୍ଟା ପରେ ଆଇଲେ। ଯାଇଥିଲେ କ'ଣ ଧାନ ବାନ୍ଧିବାକୁ ଯାଇଥିଲେ। ୱେଟ୍ କରିକି ଆସିକି ଦେଖିଲା ଝିଅକୁ ଝାଡ଼ିଲା। ପୁଅ କହିଲା ମୋତେ ବି ଛାଡ଼ି ଦିଅ। ତାକୁ ବି ଝଡ଼ା ହେଲା। ଝଡ଼ା ହେଇକି ଆମେ ଘରକୁ ପଳେଇ ଆଇଲୁ। ଆଉ କିଛି ହେବନି।